ମୋର ତମଦିନା କଳା ପାହାଡ଼କୁ ନେଇ ଆଗ ସେ ସମୁଦ୍ର କୂଳ ଥାନାରେ ପୁରେଇବି ତାପରେ ଏଠୁ ଯିବି ଚାଲ Baju, hey, baju. Tamare Baya morido. तू उठा, अरे उठो ना पूरी तरह
हेलो अरे फोन कहीं उठानु केतेबेले फेरिबु आरो पोबडा आनी चुटी हाँ बड़ माँ गोटे भाई हांडी आनी 50 टन खाइले भी बढ़िबो अरे एते कोन हो बड़ माँ आम गाँव पूरा 700 लोक ଏତିକିରେ କ'ଣ ଅଣ୍ଟିବ ମତେଲୁ ଭାଇ ମୋ ପାଇଁ ମତେ ବାଲି ଆଣିଛୁନି ଆରେ କିଛି କହୁନୁ କାହିଁକି ଭାଇ ଫୁଲମାଳ ଗୋଟେ ଗୁଥି ରଖି ତାହେଲେ ସୁନା ଗଲେ ତ ଭାଇକୁ ଦବୁ ଫୁଲମାଳ ତାକୁ କାଇଁ ଦବୁ ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲେ ଓହୋ ମୁଁ ଜାଣେ ପରା ରଥରେ ଜଗନ୍ନାଥଙ୍କୁ ଲାଗି ମୋ ଭାଇର ଭାବ ଉଚ୍ଚଳି ପଡିବ ସୁନା ବଦଲ ହେଲୋ ଭାଇ ଆରେ ଭାଇ ନା ଫୋନ ହଁ ଦଉଛି ଏ ଭାଇଆ अरे ने राधा कथा बोले अरे ने हेलो भाई ना बुलाबुली सइलानी आ मु जोडा कइले आन सइलोनी तू भलो डिजाइन देखि आन चकी आ तबे କିଛି କହୁନ କଣ हो ए देखिला मते कोन फोन दे चली गला ए राधा हां भाई भाइया मते फोन दे के पळै गला जानू हां जाने ना मोबाइल मते सब काढे मन पड़तो एते भुला मन दौड़ी जाइथरा आ कोन हेले भाई दाम कहि दउ संख्या नै के आसीबे तो भलो कथा नल टोटल घर पुरी देबी नी कहूची आ दाम हेलो भाई कटिगला ना कौन ଏବେ ଲୋକ କଣ କହିବେ ଭାଇର ବୋଲା ଦେଖୁ ଦେଖୁ ଆମେ ଗାଁକୁ ଯାଇଛିବା ନାଇଁ ନାଇଁ ସେମିତି କଲେ ତା ଘର ଦୁଆରୁ ମା ପୁଅଙ୍କର ପକେଇ ଉଠିବ ସୁନାଟା ପାକଳି ହେଇଯିବ ତାହେଲେ ଗାଁକୁ ଗଲେ ଭାଇଆ କଥା କଣ କହିବେ ହଜିଗଲା ହଜିଗଲା ହଁ ରଥଯାତ୍ରା ଭିଡ଼ ଭିତରେ ଭାଇଆଟା କୋଉଠି ହଜିଗଲା ଭାଇଆର ମୋଲା ଦେହଟା ସ୍ୱର୍ଗଦ୍ୱାରରେ ଦାହ କରି ତା ମାଂସକୁ ମହତଥିରେ ବସେଇ ଦବା ନିଜ ଲୋକ ନହେଲେ ଆମେ ତାକୁ ସ୍ୱର୍ଗଦ୍ୱାର ଦାହ କରିବା କେମିତି ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଛୁ ହେ ଠାକୁରେ କେମିତି କଲ ଠାକୁରେ କାହିଁକି ଏମିତି କଲ ରଥ ଉପରେ ତା କଳା ସାଧୁକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସି ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି ତମେ ମୋର ଅନ୍ତର୍ଯାମୀ ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର ହେଲେ ଏ ଭାଇର ଅନ୍ତର କଥା ଜାଣିପାରିଲନି କେମିତି ଅଧୁରିତି ତମ ବାଟା ପାଖରୁ ତା ଆଶା ବାଡ଼ିକୁ ଚଢ଼େଇ ନେଲ କେମିତି ଅଭିଆଣୀ ଭଉଣୀରେ ରାକ୍ଷୀ ବନ୍ଧା ଭୋଗ କରିନେଲ କେମିତି ମୋର ସ୍ନେହ ପ୍ରେମ